ସୋ ଫାଇନାଲି ବର୍ତ୍ତମାନ ଏବେ ଆମେ ଆମର ଧର୍ମଗଡ଼କେ ପହଞ୍ଚିଛୁ ଆଉ ଆମର ଦାଦା ଜଗାଦା ଅଛନ୍ ଆଉ କହ ଦା ଟିକେ ହାଲଚାଲ ବର୍ତ୍ତମାନ ଏବେ ଆମେ ଲସି ପିଇବା ଲାଗିଛୁ ଜଗାଦା ସାଙ୍ଗେ ସ୍ପେଶିଆଲ ମଜା ହେଲା দেখ এটা চোকা ডোলা বস বালে বেশি আর্গুমেন্ট করছেন যেটা কি আমার কণ্টা পাঞ্জি সব বস মানে ভালুমড়া কে 30 টাকা নেছেন সে মানে 40 টাকা নেছেন আর কহলা কে এটা সেটা এটা আমার সঙ্গে ফের ডিসকাস করে জোহার জয় মা সমদে মোস্ট ওয়েলকাম টু মাই নিউ সুপার ফ্রি ব্লগ আজি আমি রাজপুরে ট্রাভেল করছি আমার জুনাগড় কে মানে বে অছু আমি বসছি ও এটা তো বহুত দূরে আগে বলে আসছো ও আজকে কেমন হবে কানা হবে সব দেখাম তো বসি বসি করে বোরিং লাগে করে মোর চক্কর চক্কর লাগছে চক্কর চক্কর আসলে এমন লাগছে ଫାଇନାଲି ବର୍ତ୍ତମାନ ଏବେ ଆମେ ଆମର ଧର୍ମଗଡ଼କେ ପହଞ୍ଚିଛୁ ଆଉ ଖଡ଼ିଆରୁ ଆସିଛୁ ଖଡ଼ିଆରୁ ଭବାନୀପାଟଣା ଆଡ଼ୁ ଭବାନୀପାଟଣା ଆଡ଼ୁ ଜୁନାଗଡ଼ରୁ ଇଆଡ଼କେ ଧର୍ମଗଡ଼ ପହଞ୍ଚିଗଲୁ ଆଉ ସକାଳେ ଦନ୍ଦା କିଛି ଖାଇବାନି ଜଷ୍ଟ ଖାଲି ଚା ପାଇଁ ଟିକେ କାଣା ଟିକେ ଖାଇ ଦେଉଛି ନା ଆଉ ଆମେ ଥଣ୍ଡା ଶୁଣି ଦୁଇଟା ପିଇବା ମୁଣ୍ଡ ବି ଟିକେ ଚକ୍କର ଆସିଲା ନା ଓ ଜଗାଦା ଆମକେ ଆସିଥାନେ ଆସୁଛ ଯେନ୍ଟାକି ଆମେ ମା ମ୍ୟୁଜିକ୍ ମେଲୋଡ଼ି ଗତାଗୁଡ଼ା ଟିମ୍ରେ ପ୍ରୋଗ୍ରାମ୍ କର୍ମା ଖାଲି ପ୍ରୋଗ୍ରାମ୍ ଅଛେ ତ ଆସୁଛନ୍ ଜଗାଦାକେ ଭେଟି କରି ତାଙ୍କର ସାଙ୍ଗେ ଏବେ ଆସିଛୁ ଏଇଟା ସନ୍ସାଇନ୍ ଫଟୋ ଷ୍ଟୁଡ଼ିଓକେ ଆସିଛୁ ଆକ୍ଚୁଆଲି ଏନେ ତାଙ୍କର ସେ ମେଲୋଡ଼ିର ବନାବା ଲାଗି ଦେଇଥିଲେ ଷ୍ଟିକରିଂ ଲାଗି ଦେଖ୍ମା ସେନେ ବିଧ କିଛି ସେମାନେ ଆଉ ଆସିଲେ ଦେଖାମା ଜଗାଦାକେ ଦେଖ ଏଇଟା ଧର୍ମଗଡ଼ର ସନ୍ସାଇନ୍ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଏଇଟା ଆମ ଦିନେଶ ଭଞ୍ଜା ଅଛନ୍ ଯେ ମାସ ଲାଗି ଆଉ ଜଗାଦା ଭିତରେ ଅଛନ୍ ଏଇଟା ଦେଖ ଚାଲିଛେ ତାଙ୍କର କାମ ଧାମ ଆର ବୋଲେ ଭେଟମା ଏଇଟା ଦେଖ ଉପରେ ଅଛୁ ଗାଡ଼ିକେ ଆସୁନ ଦେଖ ଏଇଟା ବାଇକ୍ ଅଛି ହେଲେ ଏଚ୍ଏଫ୍ ଡିଲକ୍ସ ବ୍ଲଡ୍ ଡଲେକ୍ ଦେଲେ ବୋଲ ଡଲେକ୍ ଦେଲେ ବୋଲ ବର୍ତ୍ତମାନ ଆମର ପାଖେ ଅଛନ୍ ଆମର ସିଙ୍ଗର ଆମର ଦା ଜଗାଦା ଅଛନ୍ ଆଉ କହ ଦା ଟିକେ ହାଲଚାଲ ଭଲ ଅଛନ୍ତି ଭଲ ଅଛି ଏକ ନମ୍ବର ପୁରା ତମେ କେନ୍ତା ଅଛି କହ ଭଲ ଆମର କାଲକେ 19 ତାରିଖ ପ୍ରୋଗ୍ରାମ ଅଛି ସେଥିର୍ଲାଗି ଶରତ ଭାଇ ମାନେ କଣ୍ଟା ବାଞ୍ଜିରୁ ଧର୍ମଗଡ଼କେ ଆଇଛନ୍ ବୋଲେ କହିଲେ ତ କାଣା କହିବି ବହୁତ ବହୁତ ଧନ୍ୟବାଦ ବି ଆଉ ବେଶୀ ଏତେ ଦୂର ପ୍ରୋଗ୍ରାମ କରି ଆସିବାଟା ବହୁତ ମୁସ୍କିଲ ମୁସ୍କିଲ ଆପଣମାନେ ତ ଜାଣିଥିବେ କଣ୍ଟା ବାଞ୍ଜି ଆଉ ଧର୍ମଗଡ଼ କେତେ ଦୂର ଯେ ଫିର୍ ବି ଇଚ୍ଛା ଥିଲେ ସବୁକିଛି ସମ୍ଭବ ସେଥିର୍ଲାଗି ଆଜି ଆମେ ତିନ ଭାଇ ଆଉ ଗୋଟେ ଭାଇ ଅଛନ୍ ଇଆଡ଼େ ଭେଟିଛୁ ଆଉ ଏଇଟା ଧର୍ମଗଡ଼ ହିଁ ଅଛୁ ଷ୍ଟୁଡ଼ିଓରେ ଟିକେ କାମ ଅଛେ କାମ ସରିକରି ଟିକେ ବୁଲାବୁଲି କରିକରି ଘରକେ ଯିମା ଆଉ ବହୁତ ବହୁତ ଧନ୍ୟବାଦ ଜଗାଦା ଆଉ ଫେର ଆମେ ଏବେ ଏଇନ କାମ ଟିକେ ସାରିଦେମା ତାପରେ ବୁଲାବୁଲି ଟିକେ କର୍ମା ଦେଖା ହାଇ ବ୍ଲଗ୍ ତ କଣ୍ଟିନ୍ୟୁ ରହୁ
ସ୍ପେଶାଲ ପୁରା ବର୍ତ୍ତମାନ ଏବେ ଆମେ ଧର୍ମଗଡ଼ରୁ ଷ୍ଟିକରିଂ ପେପର ନେଇକରି ଏଇଟା ଷ୍ଟୁଡ଼ିଓରୁ ଯାଉଛୁ ଏବେ କଥା ଗୁଡ଼ାକେ ଆଉ ଦେଖମା ସେ ନିକେ ପହଞ୍ଚିଲା ପରେ ସେଟ ଫେଟ କେନ୍ତା କାଣା ବନିଛେ ଆଉ କାଣା କେନ୍ତା ଷ୍ଟିକରିଂ କରାହେବା ସେଟା ଆଉ ଦେଖମା ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ ରହୁ ସେ ମାସ ମଧ୍ୟ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ସାରିଛୁ କଥା ଗୁଡ଼ାକେ ତ କାଲି ଆମର ପ୍ରୋଗ୍ରାମ ଅଛେ ଆଜି ଫାଇନାଲି ପହଞ୍ଚି ସାରିନ ଏବେ ରେଷ୍ଟ ଫେଷ୍ଟ ନେବା ଟିକେ ତ ଦେଖମା ପରେ କାଣା ହେଉଛି ଯେ କେନ୍ତା ଟାଇମ୍ ପାସ୍ ଚାଲିଛି ତ ଏଇଟା କାର ବଜାମି ହଉ ବଜାମ ତ ଆଜି ସକାଳୁ ଖାନାପିନା ଟିକେ ନି ଖାଇଥିଲି ଆଉ ତେଲ ତୁଳା ଟିକେ ନି ମଗେଇଥିଲି ସେଥିର ଲାଗି ମୁଁ ଟିକେ ବେଶୀ ମାନେ ବେଶୀ ଦରଦ ହେଉଛି ଆଉ ଖାନାପିନା ଖାଇ ସାରିଲା ଫାଇନାଲି ଆଉ ଗାଧା ପାଧା ଟିକେ କନୁ ଖାଇବା ଖାଇବାର ପୂର୍ବରୁ ଟିକେ ଭଲ ଲାଗ୍ଲା ତାପରେ ତେଲ ମୁଁ ବ୍ରତ ଦେଲି ମହିଲି ଫେର୍ ବି ଟିକେ ବେଶୀ ଟିକେ ମୁଁ ଟିକେ ବେଶୀ ଦରଦ ହେଉଛେ ତ ଫେର୍ ମିଳିବା କାଲକେ ନେକ୍ସଟ ଭିଡ଼ିଓରେ ଜୟ ଗୋଶାଲ ଜୟ ମାସ ଜୟ ଶ୍ରୀରାମ।